देखा से भी आगो लागी जीवा বাকি ঘিনিছন সেমানে জিতে পারিছন ঘিনা বিকা করিছন তাঙ্কর এটা মন্দির গণেশ পূজার লাগি বন্ধ থিলা বাকি বাহারু দর্শন করতিলে সমস্তে তাহাতিলে ভিতর কে আমি নাই যাই হ্যালো ফ্রেন্ডস নমস্কার জয় জগন্নাথ আপনার সমস্তে কেনা আছ আশা করছি আপনার সমস্তে বহুত ভালসে থাকবে আউ আজর ব্লগটা তো থমল দেখি জানি সারি কি কাণ অছে আউ আমার এটা হচ্ছে রাখি সেলিব্রেট বহুত লেট্রে আউ কে হলে কি আমি বাহারে রহসু বলে এটা দাদা ভাবুজি আসছেন বলে সেলিব্রেট করা হচ্ছে তো চাল ভিডিও আগে দেখ আউ বিলকুল কি স্কিপ নাই করব সে ভি আগ লাগি যা ভিডিও হচ্ছে কেন তারপরে উঠা হেলা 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 খাই সারা পরে ফটো র খালি ধরে দেবে হাতে ধরে দিলে পছে ব্যান দিলে না চলে গেছে মিঠা গুটে খুঁয়ে দে মধুরে মধুরে শিখিয়ে মে কনা কামে আর রকি না কেতে দূরে দূরে বই নে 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 নে
ଆମେ ଏଇଟା ଖାଇ ଖୁଆ କରି ମାର୍କେଟ ବୁଲି ବାହାରିଲୁ ଆରି ମାଙ୍କର ଆସିବାର ଦୁଇ ଦିନ ହେଇଗଲାନ ଆଉ ଫିର୍ ବି ମାନେ କେନ୍ସି ଜାଗା ବି ନାଇଁ ବୁଲି ପାରବାର କାହିଁ ଲାଗିକି ଟ୍ରାଫିକ୍ ବହୁତଟେ ଏହାନି ବିସର୍ଜନ ଲାଗି ସବୁଆଡ଼େ ପୁରା ଟ୍ରାଫିକ୍ ଜାମ୍ ହେଇଯାଉଛନ୍ ବୋଲେ ଖାଇ ଖୁଆ କରି ଜଲ୍ଦି ଯିମୁ ଆର୍ ଜଲ୍ଦି ଆସମୁ ଭାବିଲୁ ଆଉ ଏଇଟା ବାହାରି ପଡ଼ିଲୁ ଆମେ ଯାଉଛୁ ଦଗଡ଼ୁ ସେଟ୍ ସେ ବଡ଼ ମାର୍କେଟ ତ ହେନେ ସବୁ ସାମାନ ମିଲ୍ସି ତ ଏମାନଙ୍କର ଘିନ୍ବାର ଥିଲା ବେଲେ ହେଙ୍କେ ଯାଉଛୁ ଆମେ ସମସ୍ତେ ଯାଉଛୁ ବାକି ତାର ବାପା ନାଇଁ ଯିବାର ଅଫିସ୍ କାମ ଲାଗି ସେମାନେ ଘରେ ଅଛନ୍ ତ ଓଲାରେ ଯାଇଥିଲେ ବି ଭଲ ହେଇଥିତା ବାକି ଓଲାବାଲା ପାଞ୍ଚ ଜଣକୁ ନେଇ ନିଏ ସେ ଚାରି ଜଣକୁ ହିଁ ନେବା ତ ଜଣେ କାହାକେ ରଖ୍ବେ ମୁଇଁ ବି ଯାଉଛେ ସାଙ୍ଗେ ଆଉ ଏତ୍କି ଛୁଆମାନଙ୍କୁ ବି ଧରିକିରି ଯାଉଛୁ ତ ଆମେ ଏଇଟା ଆଡ଼ଜଷ୍ଟ କରିକିନା ଅଟୋରେ ପଲଉଛୁ ସମସ୍ତେ ତ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛେ ବୋଲେ ଚ୍ୟାନେଲ୍କେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲ୍ବ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କର ଆଉ ବହୁତ ମଜା ଲାଗ୍ବା ଭିଡ଼ିଓ ଘର ନିଜର ଘର କରିଦେଇଥିବେ ନା ଏତେ ଟାଇମ୍ ତ ଆର କାଣା ଅଲଗା କରିଥିବେ ମାନେ କମ୍ ଭଲ ଭଲ ଘର ମାନେ ହେଟା କାଣା ବିଲ୍ଡିଂ ମାନଙ୍କୁ ଆମେ ଯେନ୍ କ୍ୱାର୍ଟର ଅଛୁ କ୍ୱାର୍ଟର ବି ଘିନି ନେବି ବୁକ୍ କରି ଏଗ୍ରିମେଣ୍ଟ କରିକି ହଁ ଆର ଫେର ଏକା ସାଙ୍ଗେ ପଇସା ଦେବେ ବୋଲଛ ସେ ଆମେ ଆସିଗଲୁ ହେନେ ଏଇଟା ମନ୍ଦିର ଆଉ ମନ୍ଦିର ହେତ୍କି ଭିଡ଼ ନଥାଏ ମୋତେ ଯାହା ଲାଗୁଥିଲା ମାର୍କେଟ ଟିକେ ବନ୍ଦ ଥିଲା କେସି ଆଉ ଦୋକାନ ବଜାର ମାନେ ବି ସବୁ ନେ ଖୋଲା ଥାଇ ବାକି ଘିନିଛନ୍ ସେମାନେ ଯେତେ ପାରିଛନ୍ ଘିନା ବିକା କରିଛନ୍ ତାଙ୍କର ଏଇଟା ମନ୍ଦିର ଗଣେଶ ପୂଜାର ଲାଗି ବନ୍ଦ ଥିଲା ବାକି ବାହାରୁ ଦର୍ଶନ କରୁଥିଲେ ସମସ୍ତେ ତ ଏତିଲି ଭିତରକେ ଆମେ ନେଇ ଯାଇ ଆଉ ଏଇନେ ମୂର୍ତ୍ତି ଯେନ୍ ଅଛି ଗଣେଶ ମୂର୍ତ୍ତି ପୁରା ସୁନାର ମୂର୍ତ୍ତି ଅଛି ଆଉ ମାର୍କେଟ ବି ବହୁତ ବଡ଼ ମାର୍କେଟ ବାକି ଆଜି ଟିକେ ହେତ୍କି ଭିଡ଼ ନାଇଁ ଥାଇ ମାର୍କେଟ ଅଧା ଖୋଲିଥିଲେ ଅଧା ନାଇଁ ଫେର୍ ବି ମୁଇଁ ଟିକେ ଟିକେ ଭିଡ଼ିଓ ଏଇଟା ବନେଇ ଦେଇଛେ ଆଉ ନିନିକେ ଏକଲା ଧରିକିନା ନାଇଁ ହୁଏ ସେମାନଙ୍କର ଛୁଆମାନେ ବି ଅଛ ତ ହେନ୍ତା ଜଣେ ଦୁଇ ଜଣ ମିକ୍ସ କରିକିନା ଟିକେ ଟିକେ ଛୁଆମାନଙ୍କୁ ଧରିକିନା ଘିନା ବିକା କଲା ଲାଗିଛେ ଭିଡ଼ିଓ କ'ଣ ବନାମି ଫେର୍ ବି ଟିକେ ଟିକେ ଭିଡ଼ିଓ ବ୍ଲଗ୍ରେ ଦେମି ବୋଲିକରି ବନେଇ ଦେଇଛେ ଆଉ କପଡ଼ା ଲତା ସବୁ ଜିନିଷ୍ ମିଲ୍ସି ଛୁଆମାନଙ୍କୁ ନେଇକିରି ବଡ଼ମାନଙ୍କର ତ ପିଲାମାନଙ୍କଟା ଟୁକେଲମାନଙ୍କରଟା ସବୁ ଜିନିଷ୍ ମିଲ୍ସି ଫ୍ୟାନ୍ସି ସାମାନ ଡେକୋରେସନ୍ ସାମାନ ଆଉ କପଡ଼ା ତ ଶାଢ଼ୀ ଥାତ୍କି ନାଇଁ ମିଳେ ଇଆଡ଼େ ନାଇଁ ପିନ୍ଧନ୍ ଆଉ ଏଇଟା ଦେଖିପାରୁଛି ଡେକୋରେସନ୍ର ସାମାନ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା ତ ଚାଲ ଆଗକେ କାଣା କାଣା ହେଉଛି ଦେଖ ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରବ
बड़े लाइलन में। अरे भैया ऐसा टाइप का कपड़े में बोल रही हूँ, ऐसा कॉटन देखा हाड़ बोलिया आने आमर इटा मार्केटिंग सरीगला आउ फिलहाल हेतकी टाइम ना ही थी, फिर भी आमको जीवार पड़ला आउ आम इटा घर के पहुँची गलु गोटे देखी पड़े के से बाबू नानी घर। तो आज ब्लगटा इतकी ना, फिर देखा आउ गोटे नुआ आउ सुंदर ब्लग सागे, तब तक के लिए बाय। जय जगन्नाथ, जय ओडिशा।